ହୋଇବ ନିଧନ ମନୁ ଆଶା ମୋର ଭେଟିବାକୁ ସେ ତାର ରାକ୍ଷସୀକୁ ଆଉ ଦେଖିବି ବିଭୀଷଣ ରୂପ ସେ ରାକ୍ଷସୀର ବିଷାଚରିତର ଦୁଷ୍ଟ ଭୟଙ୍କରୀ ଉପଦ୍ରବକାର ବଳସ୍ତର ଚମ୍ପହର ଦୁଷ୍ଟ ରାକ୍ଷସ ଆସିଲେ ନିଶ୍ଚୟ ଘଟିବ ମଧ୍ୟ ବିକରଣ ଭୟ କର ଗୁରୁଦେବ କାହିଁ ସେ ଭିତରେ ରାକ୍ଷସ ଅକ୍ଷର କରିଛି କେତେ ଋଷିଙ୍କର କଣ କଷ୍ଟ କରିଛି କେତେ ସତ୍ୟ ଅନୁଷ୍ଠାନ ଆଜି ଶରୀର ସମ୍ମୁଖ ଆମର ନିଶ୍ଚିତ ଭାବେ ନିଜର କଣ Ahora,